ଦେଶରେ 2007ରୁ ମିଲେଟ୍ ମିଶନ ଆରମ୍ଭ ହୋଇଥିଲେ ବି ମୋଦି ସରକାରଙ୍କ ପ୍ରଚେଷ୍ଟା ଦ୍ୱାରା 2017 ପରେ ଏ ବାବଦରେ ବ୍ୟାପକ ସଚେତନତା ସୃଷ୍ଟି ହୋଇଛି। ସେହି ଅନୁସାରେ ଅନେକ ରାଜ୍ୟ ନିଜ ସ୍ତରରେ ମିଲେଟ୍ ମିଶନ ଆରମ୍ଭ କରିଛନ୍ତି, ଯାହା ଭିତରେ ରହିଛି ଆମ ରାଜ୍ୟ ଓଡ଼ିଶା। 2017ରେ ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଥିଲେ ଓଡ଼ିଶା ମିଲେଟ୍ ମିଶନ। ମୁଖ୍ୟତଃ ମାଣ୍ଡିଆ, ସୁଆଁ, କାଙ୍ଗୁ, କୋଦ, ଯଅ ଓ ବାଜରା ଆଦି ମିଲେଟ୍ ଜାତୀୟ ଫସଲ ଓଡ଼ିଶାର ପାରମ୍ପରିକ ଚାଷବାସ ସହିତ ବହୁ କାଳରୁ ସମ୍ପୃକ୍ତ। ମିଲେଟ୍କୁ ଲୋକପ୍ରିୟ କରିବା ପାଇଁ ଓଡ଼ିଶାରେ ଏକ 5 ବର୍ଷିଆ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ପରେ ଏହି ଅଭିଯାନକୁ 2026-27 ପର୍ଯ୍ୟନ୍ତ ବୃଦ୍ଧି କରିଥିଲେ ରାଜ୍ୟ ସରକାର। ରାଜ୍ୟର 19ଟି ଜିଲ୍ଲା ଓ 117ଟି ବ୍ଲକରେ ମିଲେଟ୍ ମିଶନ କାମ କରୁଛି। ଯଦିଓ ପ୍ରତ୍ୟେକ ଜିଲ୍ଲାରେ ମିଲେଟ୍ ହବ୍ ପ୍ରତିଷ୍ଠା ପାଇଁ ଘୋଷଣା କରାଯାଇଥିଲା, 2022 ନଭେମ୍ବରରେ ମାର୍ଗଶିର ମାସ ପ୍ରଥମ ଗୁରୁବାରକୁ ମାଣ୍ଡିଆ ଦିବସ ଭାବରେ ପାଳନ କରିଥିଲେ ଓଡ଼ିଶାବାସୀ। ରାଜ୍ୟରେ ମିଲେଟ୍ ମିଶନ ଜରିଆରେ କୃଷକଙ୍କଠାରୁ ମାଣ୍ଡିଆ କିଣାଯାଉଛି, ଧାର୍ଯ୍ୟ ମୂଲ୍ୟରେ ଏମ୍ଏସ୍ପି ମଧ୍ୟ ପ୍ରଦାନ କରାଯାଉଛି। 2017-18ରେ ଓଡ଼ିଶାରେ 1,00,000 ମେଟ୍ରିକ୍ ଟନ୍ ମାଣ୍ଡିଆ ଉତ୍ପାଦନ ହୋଇଥିବା ବେଳେ 2022-23ରେ ଏହା 2.26 ଲକ୍ଷ ମେଟ୍ରିକ୍ ଟନ୍କୁ ବୃଦ୍ଧି ପାଇଥିଲା। ରାଜ୍ୟରେ 2.5 ଲକ୍ଷ ହେକ୍ଟରକୁ ଉର୍ଦ୍ଧ୍ୱ ଜମିରେ ବିଭିନ୍ନ ମିଲେଟ୍ ଚାଷ କରାଯାଉଥିବା ପୂର୍ବ ସରକାରଙ୍କ ପ୍ରଦତ୍ତ ସୂଚନାରୁ ଜଣାପଡ଼ିଛି। ଚାଷୀଙ୍କୁ ରାଜ୍ୟ ତଥା କେନ୍ଦ୍ରର ବିଭିନ୍ନ ସରକାରୀ ଏଜେନ୍ସିଗୁଡ଼ିକ ତରଫରୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯାଉଛି। ଓଡ଼ିଶାରେ ବିଭିନ୍ନ ଖାଦ୍ୟ ପ୍ରକ୍ରିୟାକରଣ ଉଦ୍ୟୋଗ, ମହିଳା ପରିଚାଳିତ କୃଷକ ଉତ୍ପାଦକ ସଂଘ ଓ ଷ୍ଟାର୍ଟଅପ୍ ମିଲେଟ୍ ମିଶନର ସୁଯୋଗ ନେଉଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।